পারিবিনি কিন্তু করে দিচ্ছে বলে অবশ্যই পারিবিনি বাবু অবশ্যই পারিবিনি আরে তুগুলো বসি তাও যেটা হেলু তো পর কিছু হয়ে গেলে তুই সহি পারিবুনি তো পর যেমিতি কাণ্ড করেছি বাবু আমার কেমিতি সহিবে ঠিক আছে ଆପଣ ଯଦି ବିଶ୍ୱାସ କରୁନାହାନ୍ତି ତାହେଲେ ମୁଁ କୁଆସୁ ତାଙ୍କର ସବୁ ସତ୍ୟ କଥାଟା ଶୁଣି ନେବେ ହଁ ଶୁଣି ନେବେ ଦରକାର ନାହିଁ क्यों मत सुना माफिका सतर्क कहो मां ओ जा सब सुनिली एक कथा कर ଓ ବାପା ଦେବାକୁ ମୁଁ ବହୁତ ଭଲ ପାଏ ଆଉ ତା ବିନା ମୁଁ ବଞ୍ଚି ପାରିବିନି 이거 마을 생각도 사진 내 가져다니 두고 비한 것보다 그냥 뭘 구하지도 떠나고 가자요 뭐죠 하이 뭐 자꾸 이런 것도 하나 말고 뭘까 나이도 보이죠 나 부터 뭘 가르치 ନାଇଁ ବାବୁ ନାଇଁ ଆପଣ ମୋ ଆଜ୍ଞା ଘରେ ମୀରା ଦିଦିରେ କିଛି କରିପାରିବେନି ତାଙ୍କୁ ଆଖିରେ ଲୁହ ଦେଖିପାରିବେନି ବାବୁ ସବୁ କେବଳ ତୋରି ପାଇଁ ହେଇଛି ତୋ ପାଇଁ ଆଜି ମୋ ଝିଅ ପାଇଁକୁ ଆତଙ୍କ ଭାଗ୍ୟ ହେଇଛି ମମତା ତୋ କଥାକୁ ମିଛ ବୋଲି କହୁଥିଲେ ପରା ଏବେ ସତ କଣ ଜାଣିପାରିଲୁ ତ କୁଳାଙ୍ଗର ଯାର କାଇଁ ବଞ୍ଚିଥିଲୁ ଶେଷରେ ତାଙ୍କର ସର୍ବନାଶ କରିଦେଲୁ ତୋତେ ଆଜି ମୁଁ ଛାଡ଼ିବିନି ଜୀବନ ମାର୍କେ ଶେଷ କରିଦେବି ହଁ ପାଣିଦେବି ନାଇଁ ମାଉସୀ ନାଇଁ ଦେବାକୁ ଛାଡ଼ିଦିଅ ସେଥିରେ ତାର କିଛି ବି ଦୋଷ ନାହିଁ ଦେଖିଲେ ଫିରେ ଭାଇ ତାକୁ ମାରିଲେ ଏହା ବାଜୁଛି ଏହାକୁ ମାରିଲେ ତାକୁ ବାଜୁଛି ହଁ ଆଜି ମୁଁ ଜାଣିପାରୁଛି କଥାରେ କଣ ଏବେ କଣ କରାଯିବ ତମେ କୁହ କଣ ଆଉ କରିବେ ଖାଟା କେଶର ବାପୁରୁ ତାକୁ କାଟି ଫିଙ୍ଗି ଦେବା ଉଚିତ ଏମାନେ କଲା କି ମୋ ମା ସମାନ ତାଣ୍ଡରେ ପଡ଼ି ଆଟରେ ଗଳିଲେ ଏ ମାତାର ଉଚିତ ନୁହଁ କଣ କହିଲେ କୁ କର୍ମ ଲାଗି ଆଜି ତତେ ଶାସ୍ତି ଭୋଗିବାକୁ ପଡିବ ଆଉ ସେଇ ଶାସ୍ତି ମୁଁ ତୁମକୁ ଦେବି ମତ ଅଛି ମରିବ ଏଇ ମୁଁ ତୁମର କଣ କରିଛୁ ଆମେ
ମୋର ଜୀବନ ପାଇଁ ଆପଣ ଯାହା କହିବେ ମୁଁ ମାନିବି। नहीं ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା। ଏମିତି ଜାଗାକୁ ଯିବୁ ଯେ ଜୀବନ ସାରା ତ ମୁହଁ ଦେଖିପାରିବିନି। ଦେବ ମୋ ପାଖରୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ବାପା। କଥା ସାଥିରେ ତ ମୁହଁ ଦେଖିପାରିବିନି। नहीं बुद्धि पाइले ने तुम्हें बच्चे कहला अरे क्या कुछ कौन अच्छा है अच्छा ଚାଲିଯିବ ମା। ଏତେ ଦିନ ପରେ ଖାଇବାକୁ ଦେଇ ଆଶ୍ରୟ ଦେଲ। ଏତେ ପରେ ବି ମୋର କିଛି ବି ଭୁଲ ନଥିଲା, କିନ୍ତୁ ମୁଁ ମୋର ଭୁଲ ପାଇଁ ଆଜି ଘର ଛାଡ଼ି ଯିବାକୁ ପଡୁଛି। ଚାଲିଯିବୁ ବାବୁ, ଆମେ ତ ଯିବୁ ଯେ ଜୀବନରେ କେବେ ବି ଆମକୁ ଦେଖି ପାରିବେନି। ଚାଲ ଦେବା, ଆମେ ବହୁତ ଦୂରକୁ ଚାଲିଯିବା। ନାଇଁ ମାଉସୀ, ମାଉସୀ ନାହିଁ, ତମେ ଘରେ ଛାଡ଼ି ଯାଉନି। ଦେବା, ତୁ ମତେ ଛାଡ଼ିକି ଚାଲିଗଲେ ମୁଁ ବଞ୍ଚି ପାରିବିନି। ଦେବା, ମୁଁ ବଞ୍ଚି ପାରିବିନି। कहला ना बच्ची पारी काय करतो अच्छा तू के
ସୁରୁଖୁରୁରେ ହେଇଗଲା ଆଉ ସେ ସବୁ ଚାକର ଟୋକାଟା ଘର ଚାଲି ପଳେଇଲା। ଯେଉଁ ଭାତକୁ ଖାଇବା ପାଇଁ ମୁଁ ଜଗି ବସିଥିଲି ହେଲେ ସେଇ ଭାତକୁ ଶଳା ହାତ ମାରି ବସିଥିଲା। ଇରେ ମୋ ପ୍ଲାନ କେତେ କଣ ଅଛି। ଯେମିତି ହେଲେ ବି ମୋ ପୁଅ ନାଗାର୍ଜୁନ ସହିତ ମୀରାର ବାହା କରିବି। ତାପରେ ବୀରେନ୍ଦ୍ର ପ୍ରତାପର ସବୁ ସମ୍ପତ୍ତି ମୋର ହେଇଯିବ। କେବଳ ମୋର। କବିତା କବିତା ସେ ଛୋଟ ଥିବା ବେଳେ ତା ମା ମରିଗଲା ବୋଲି ଏକୁ ମୁଁ ବହୁତ ଗେଲ କରିଦେଲି। ସେଥିପାଇଁ ସେ ମୋ କଥା ଜମା ମାନୁନି। ନା ତାକୁ ଶାସନ କଲେ ହବନି। ଆଜି ଆସ। ମୁଁ ମାଗୁରେ ରାଗିଛ। ଆରେ ସିଏ ମୋର କିଏ ଥାଏ ମୁଁ ତା ଉପରେ ରାଗିବି। ସେ ମୋ ଭଉଣୀ ମୋ ବୋଉ ତାର ଭାଇ। ତୁ କେମା କରୁ ଭାଇ ମୋର ଭୁଲେଇ ଯାଇଛି। देख लो मत भाई बोले देख लो से दिन मोर कथा न मानी से दिन गोटे नीच जातिर टका सहित फेरार हो गलु। खान कमाने चुड़ काली बारी गाँ सारा बुलाइले निया पानी सब बंद कर देले। से दिन अपमान आज भी न लेबिने। ମୁଁ ଚାଲିଛି ସେଇଦିନ ଗୋଟେ ନିକଟ ପିଲା ସହିତ ଭଲ ପାଇ ଚାଲିଯିବାଟା ମୋର ଗୋଟେ ଭୁଲ ଥିଲା। କିନ୍ତୁ ଏ ପୁଅକୁ ଜନ୍ମ ହେଇ 2 ମାସ ହୋଇଥିଲା ଆଉ ମୋ ସ୍ୱାମୀ ମରିଗଲେ। ଆଉ ଜଣେ ବାବୁ ଘରେ ମୋ ଚାକରାଣୀ ରହୁଥିଲେ କିନ୍ତୁ ସେ ବାବୁଙ୍କର ଲକ୍ଷ୍ମୀ ଆମକୁ ଘରୁ ତଳିଦେଲା। ସେଥିପାଇଁ ବାଦରେ ଏଟାକୁ ଆସିବାକୁ ପଡ଼ିଲା। ଯଦି ଏଟାକୁ ସେ ଭୁଲ କରିଛି ତାହେଲେ ମୋତେ କ୍ଷମା